ଆଡ଼େ ଦେଖିଲେ ସିଆଡ଼େ ମାଏଟ୍ ଘରେ ନରା ଛୁଆଁ ହେଇଛେ। ଘରେ ଜରିଟି ଛାପି ଦେଇଛନ୍ ସିନା, ବର୍ଷା ହେଲେ ତୁଲିଆଥି ପାଇନ୍ ଗଲିକି ଭାତ ହାଣ୍ଡିଥି ପଡ଼୍ସି। ସରପଞ୍ଚ, ବିଡ଼ିଓ, ଏମ୍ଏଲ୍ଏ ସମ୍କୁ ଭେଟିକି ହାରି ଗୁହାରି କରିସାରିଲେନ। ଖାଲି ସେତ୍କି ନାଇଁ, ସେ ବ୍ଲକ୍କେ ଲେଖିକିନା ବି ଦେଇଛନ୍ ଗାଁ ଲୁକେ, ହେଲେ କେହି ନାଇଁ ଶୁଣବାର୍ ତାଙ୍କର କଥା। ସତେ ଯେନ୍ତା କଣ୍ଟାମାଲ ବ୍ଲକ୍ ସାବତପୁ କରିଦେଇଛେ ଡିମ୍ରିମୁଣ୍ଡା ଗାଁକେ। 10 ବରଷ ହେଲାନ ପ୍ରଧାନମନ୍ତ୍ରୀ ଆବାସ କି ବିଜୁ ପକ୍କା ଘର ଖଣ୍ଡେ ନେଇ ପାଇପାରବାର। 2011 ମସିହାନୁ କର୍ମକେ ଦୋଷ ଦେଇକରି ଭଙ୍ଗା କୁଡ଼ିଆଥି ରହି ଆସୁଛନ୍ ଜଗିନ୍ଦ୍ରପୁର ପଞ୍ଚାୟତ ଡିମ୍ରିମୁଡ଼ାର ଗାଁ ଲୁକେ। ପ୍ରଥମରେ ଆଜ୍ଞାମାନେ ଯେତେବେଳେ ଆମର ଗାଁକୁ ଆସିଲେ, ଆଜ୍ଞାମାନେ କହିଲେ ଯେ ଆପଣଙ୍କର ଗାଁ ଆମେ ଆଦର୍ଶ କରିଦେଉଛୁ। ଆଦର୍ଶ କାଣ ଯେ ଆଜ୍ଞା, ଆମେ କିଛି ନାଇଁ ଜାଣିନୁ। ସେ ଆଦର୍ଶ ଗାଁ କେନ୍ତାକିରି ହେସି, କାଣା ହେସି, ସେ ଭଗବାନ ଥିଲେ ବୁଝିବେ ସେଟା କାଣାକି ସେଟା ଆଦର୍ଶ। ସେ ଆଜ୍ଞାମାନେ କହିଲେ ଯେ ଆମେ ତାଙ୍କର କଥା କିଛି ନାଇଁ ବୁଝିପାରୁ। ଆମେ ଗଲା 10 ବର୍ଷ ହେଲା କେନ୍ ପ୍ରଧାନମନ୍ତ୍ରୀ ଯୋଜନା କି ଇନ୍ଦିରା ଆବାସ କେହେନ୍ଟା ଗୁଠେ ଗଲେ ନାଇଁ ପାଇଲୁ। ଯେତେ ଥର କହିଲୁ, ଆମେ ଯାଇକରି ବିଡ଼ିଓକେ ଗଲେ ଦେଇଛୁଁ, କଲେକ୍ଟରକେ ଗଲେ ଦେଇଛୁଁ, କେହେନ୍ଟା ଆମର ଶୁଣିଲେ ନାହିଁ। 10 ବର୍ଷ ହେଲାନ ଘର ପୋଖରୀ ବି ଆମେ ନାଇଁ ପାଇବାର୍କେ, ଆମର ଯାହାକେ କହିଲେ କେହି ଶୁଣବାର ନାହିଁ। ସରକାରକେ ଆମେ କହି କହି ଥକି ଗଲୁନୁ। ଆମର ସରପଞ୍ଚକେ କହିଲେ ସରପଞ୍ଚ ତୁମର ଗାଁ ଲିଷ୍ଟ ନାଇଁ ବୋଲୁଛନ୍, ଆର କଲେକ୍ଟର ଯେନ୍ ସବୁ ଭେଲ ବୋଲୁ ଯାହାକେ କହିଲେ ବି କେହି ନାଇଁ ବୋଲୁଛନ୍। ସରକାର ସିନା ଘର ଯୋଗେଇ ଦେବେ, ହେଲେ କିଏ ଘର ପାଇଲା ନାଇଁ ପାଇଲା ସେଟା ସରକାରୀ ବାବୁମାନେ ଦେଖିବେ। ଏତେ ବରଷ ହେଲାନ ଗାଁ ଜନେ ବି ଘର ନାଇଁ ପାଇ ତ ସରକାରୀ ବାବୁମାନେ କାଣା ଦେଖୁଥିଲେ। ଇଥିର ଲାଗି ସରକାର ପ୍ରଶାସନିକ ଅଧିକାରୀ ଆର୍ ଘର ଦାୟିତ୍ୱତି ଥିବାର ବାବୁମାନଙ୍କୁ ଦୋଷ ଦେଇଛନ୍ ଗାଁ ଲୋକମାନେ। ଜଲ୍ଦି ଯଦି ଇଟା ସମାଧାନ ନାଇଁ କଲେ ବ୍ଲକ ଘେରାଉ ସାଙ୍ଗେ ଆଇଲା ଇଲେକ୍ସନରେ କେହି ବି ଭୋଟ ନାଇଁ ଦେଉ ବୋଲି କହୁଛନ୍ ଗାଁ ଲୋକେ। ଯଦି ନ ଶୁଣିବେ ଭୋଟ, ଭୋଟ ଦେଇଯିବୁ ନାହିଁ, କାହାକୁ ଛାଡ଼ିଦେବୁ ନାହିଁ, ରୋଡ଼ ରାସ୍ତା ଘେରାଉ କରିବୁ, ଗାଡ଼ି ମଟର ବନ୍ଦ କରିଦେବୁ, ବିଡ଼ିଓ ଅଫିସରେ ଅନଶନ କରି ସମସ୍ତ ଗ୍ରାମବାସୀ ବସେଇକିରି ରହିବୁ। ଡିମିରିମୁଣ୍ଡା ଗାଁର ଆମର 2011 ସର୍ଭେ ଯେନ୍ଟା ହେଇଥିଲା କି SEC ଲିଷ୍ଟଟା, ସେମାନେ ବି ସେଥିରେ ବାଦ ପଡ଼ିଯାଇଥିଲେ। ଆଉ ବର୍ତ୍ତମାନ ଯେନ୍ ସରକାର ଆମକୁ ଲିଷ୍ଟ ଦେଇଛନ୍ ସର୍ଭେ ଲାଗି କି ଇନକ୍ୱାରି ଲାଗି, ଆଉ ସେଥିରେ ବି ସେ ଡିମିରିମୁଣ୍ଡା ଗାଁ ବର୍ତ୍ତମାନ ବାଦ ପଡ଼ିଛନ୍। ଆଉ ସେହି ଲୋକମାନେ ଯେନ୍ ଆମର ପ୍ରଧାନମନ୍ତ୍ରୀରେ ସାମିଲ ହେବାର କଥା ଲୋକମାନେ, ସେମାନେ ବର୍ତ୍ତମାନ ରହିଯାଉଛନ୍। କିଏ ଯୋଜନାରେ ସାମିଲ ହେଇକିନା ଘର ନେଇ ପାଇବାର, କିଏ ସାମିଲ ହେଲା ପରେ ବି ନେଇ ପାଇବାର ପକ୍କା ଘର। କେବେ ପ୍ରଶାସନର ନିଦ ଭାଙ୍ଗବା, କେବେ ପ୍ରକୃତ ହିତାଧିକାରୀମାନଙ୍କେ ଘର ମିଲ୍ବା, ସରକାରୀ ଫାଇଲ ଭିତରେ ରହିଯିବାକେ ଗରିବ ହିତାଧିକାରୀଙ୍କର ଆବାସ ସ୍ୱପନ। ଗୋବିନ୍ଦ୍ରପୁର ପଞ୍ଚାୟତର ଡିମିରିମୁଡ଼ାର ଗାଁ ଲୁକେ 10 ବର୍ଷ ହେଲାନ ଘର ଖଣ୍ଡେ ନାଇଁ ପାଇବା। 2011 ମସିହାନୁ କାଇଁ ସର୍ଭେ କଲେ କେଜାନେ ସରକାରୀ ବାବୁମାନେ ଯେ ବିଜୁ ପକ୍କା ଘର ଖଣ୍ଡେ କି ପ୍ରଧାନମନ୍ତ୍ରୀ ଆବାସଟେ ପାଇ ନାଇଁ ପାରିଲେ ଡିମିରିମୁଡ଼ାର ଗାଁ ଲୁକେ। ତ ଏଥିର୍ଲାଗି ସରକାରକେ କଡ଼ା ଚେତାବନୀ ଦେଇଛନ୍ କି ଯଦି ତାଙ୍କର ସମାଧାନ ନାଇଁ କରାଯାଏ କି ତାହାଙ୍କୁ ଘର ଯୋଗାଇ ନାଇଁ ଦିଆଯାଏ, ତ ଆଗକେ ଆସୁଥିବା ନିର୍ବାଚନ ଥି ସେମାନେ କେହି ଭୋଟ ନାଇଁ ଦେଇଛନ୍। କଣ୍ଟାମାଳରୁ ରଞ୍ଜନ କୁମାର ମେହେର, ଅର୍ଗସ ନ୍ୟୁଜ୍।